नमस्कार अर्गस अपडेट को स्वागत करू छी मु निवेदिता बुलेटिन आरंभ करबा हेडलाइंस रो ओलंपिक सप्तम दिन रे भारतीयों को दमदार प्रदर्शन हॉकी रे अर्जेंटीना को 3-1 रे हराइला टीम इंडिया क्वार्टर फाइनल रे पीवी सिंधु तीरंदाज रे राउंड ऑफ 16 रे असफलता आजि नुवा जातीय शिक्षा नीतिर वर्ष पूर्ति देशर नीति निर्धारण छात्र और शिक्षकों संबोधन करेंगे प्रधानमंत्री एकाधिक नुवा कार्यक्रम करेंगे शुभारंभ उपस्थित रहिबे केन्द्र शिक्षा मंत्री धर्मेन्द्र प्रधान कोरोना पर राजधानीवासी को डेंगू भय प्रतिदिन चिन्हट होती 30 अधिक रोगी स्थिति संकेत होगा पर चेतिला बीएमसी गठन हो स्वतंत्र स्वास्थ्य टीम आगक घर घर बुली सचेतन करेंगे स्वास्थ्य लघुचाप प्रभाव में राज्य विभिन्न स्थान में वर्षा आगामी 3 दिन जाए प्रबल वर्षा संभावना 12 जिला को येलो वार्निंग जारी मत्स्यजीवी को समुद्र भितर को जीवा मना कोरोना काल में खोल राज्य समस्त मेडिकल कॉलेज डीएमई टीम को एससीएस लिखिले चिट्ठी 50% छात्र छात्री को नहीं हेबा प्रैक्टिकल एवं क्लिनिकल क्लास क्लास पूर्व थर्मल स्क्रीनिंग बाध्यतामूलक आ गोटे दिन पर प्रकाश पाइब युक्त दुई विज्ञान और वाणिज्य परीक्षा फल पर खूब शीघ्र प्रकाश पाइब कला और धंदामूलक रिजल्ट उच्च माध्यमिक शिक्षा परिषद पक्षर दिगला सूचना अर्गस महाप्रभा भिटामाटी को फेरबे कलाहांडी साहजफुल जंगल में पालतले दिन काटुवा निरीह आदिवासी परिवार सुविधा सुजोग सुरक्षा जगैदे जिला प्रशासन 11 दिन धरी चली शांतिपूर्ण आंदोलन एवं बयस 4 वर्ष 4 मास असाधारण स्मृति शक्ति बल दे कठिन प्रश्नर उत्तर 30 रु अधिक राइम 100 रु एक जाए ओलटा गणती करी पाइछंती इंडिया बुक ऑफ रिकॉर्ड ब्रह्मपुर निराचल नगर अंचल कुली प्रतिभा आरफ पटनायक दास ओलंपिक रे चमकिले भारतीय बैडमिंटन स्टार सिंधु क्वार्टर फाइनाल रे पहुंचले सिंधु प्री क्वार्टर रे डेनमार्क रो मिया ब्लिच फिल्ड को हराई क्वार्टर रे प्रवेश करिछंती सिंधु प्री क्वार्टर को 21-15, 21-13 सिंधु जीति से सीधा क्वार्टर फाइनाल में प्रवेश करते भारतीय पुरुष हॉकी टीम एवं अर्जेंटीना को मध्य रोमांचकर मैच देखा मिली अर्जेंटीना को 3-1 गोल परास्त कर भारत से तीरंदाज राउंड ऑफ 16 पहुंची अतुर दास आज अपराह भारतीय महिला बक्सर मेरिकम आज लोरेना वालेंसिया को भेटा जा ए बाबदे सीधासख आलोचना करने सुशांत साहू आम रिपोर्टर आम सहित जोड़ सुशांत वर्तमान पर्यंत टोक्यो ओलंपिक्स भारत प्रदर्शन केमती रही है कौन आशा करपे आग को कमी प्रदर्शन रॉइंट टेबुल जानवाक चाहिए देखता आज जो भाई भारत को भारतीय खेला मैंने खेली सबुथे भारतीय खेला मैंने सफलता हासिल करथम जो कथा कहते पीवी सिंधु कथा कहते सिंधु जानते पूर्व दुईट मैच से जो भाई डोमिनेट कर प्रतिपक्ष खेला जीति आसते तृतीय मैच से प्रतिपक्ष डोमिनेट कर प्रथम सेट को 21-15 जीति सेकेंड सेट को 21-13 जीति सीधा सड़क क्वार्टर फाइनाल प्रवेश करते आउ गोटे मैच कथा जो आलोचना करवा हॉकी मैच कथा आपड़ जानते किसी दिन तेज भारतीय हॉकी दल पूर्व ऑस्ट्रेलिया विपक्ष मैच में 7-1 लज्जाजनक गोल ने पराजय बरण करता कि भारतीय हॉकी खेला मैंने बैक कर पूर्व दिन देखी गोटे मैच तीन एक खेल आज मैच भारतीय हॉकी दल सब बड़ गुरुत्वपूर्ण मैच
କାହିଁକି ନା ଯୋଉ ପ୍ରତିପକ୍ଷ ଖେଳାଳି ଥିଲା ଆର୍ଜେଣ୍ଟିନା ଆର୍ଜେଣ୍ଟିନା ଯିଏକି 2016 ରିଓ ଅଲମ୍ପିକରେ ଗୋଲ୍ଡ ମେଡାଲ ବିଜେତା ଦଳ, ତେଣୁ ତା ବିପକ୍ଷରେ ଭାରତର ମ୍ୟାଚ୍ ବିଜୟ ହାସଲ କରିବା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନ୍ୟପକ୍ଷରେ ଆର୍ଜେଣ୍ଟିନା ପାଇଁ ମଧ୍ୟ ଏଇ ମ୍ୟାଚ୍ଟି କରବା ମର ଥିଲା, କାରଣ ପୂର୍ବ ଅଲମ୍ପିକ ଅପେକ୍ଷା ବର୍ତ୍ତମାନ ଯୋଉ ଟୋକିଓ ଅଲମ୍ପିକରେ ଆର୍ଜେଣ୍ଟିନାର ସେତେଟା ଭଲ ପ୍ରଦର୍ଶନ ନାହିଁ, ତେଣୁ ଏଇ ମ୍ୟାଚ୍ଟି ତା ନିଶ୍ଚିତ ବିଜୟ ଆବଶ୍ୟକ ଥିଲା। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚାପରେ ରଖିଥିଲେ ଏବଂ ସବୁଠାରୁ ଆଟାକିଂ ଖେଳ ଖେଳିଥିଲେ। ଶେଷ କ୍ୱାର୍ଟରରେ ଆର୍ଜେଣ୍ଟିନା ଗୋଟେ ଗୋଲ୍ ସ୍କୋର କରିଥିଲା ଏବଂ ତା ପୂର୍ବରୁ ମଧ୍ୟ ଭାରତ ଗୋଟେ ଗୋଲ୍ ସ୍କୋର କରିଥିଲା, ତେଣୁ ଏଇଟା ବରାବର ଥିଲା। କିନ୍ତୁ ଶେଷ କେତେଟା ମିନିଟ୍ରେ ଭାରତ ଗୋଟେ ପେନାଲ୍ଟି ସୁଟ୍ରୁ ଯୋଉ ଗୋଟେ ଗୋଲ୍ଟି କରିଥିଲେ, ତାପରେ ଯୋଉ ରହିଥିଲା ବିବେକ ସାଗର ଯୋଉ ଗୋଲ୍ଟି କରିଥିଲେ, ଏହାଫଳରେ ଜୟ ହାସଲ କରିଛି ସେତିକି କଥା କହିବା। ଅନ୍ୟ ପକ୍ଷରେ ଯୋଉ ତୀରନ୍ଦାଜର ସିଙ୍ଗଲ ଆଉ ଗୋଟେ ଯୋଉ ଖୁସି ଖବର ଆସିଛି, ପୁରୁଷ ଆର୍ଚେରୀରେ ଯୋଉ ମ୍ୟାଚ୍ରେ ରହିଥିଲା ଚାଇନିଜ୍ ଟାଇପ୍ର ଡେଙ୍ଗ ଏଣ୍ଡ ଚେଙ୍ଗକୁ କ୍ଷମା କରିବେ 6-4 ସେଟ୍ରେ ଭାରତୀୟ ଜନତା ଅତନୁ ଦାସ ପରାସ୍ତ କରିକି ରାଉଣ୍ଡ 16 ପହଞ୍ଚିଛନ୍ତି। ଅର୍ଥାତ୍ ସୁଶାନ୍ତ କୁହାଯାଇପାରେ ଅଲମ୍ପିକ ସପ୍ତମ ଦିନରେ ଭାରତୀୟଙ୍କ ଦମଦାର ପ୍ରଦର୍ଶନ ରହିଛି ଏବଂ ହକିରେ ଆର୍ଜେଣ୍ଟିନାକୁ 3-1 ହରାଇଛି ଟିମ୍ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ରିପୋର୍ଟର। ଆମ ସହିତ ସିଧାସଳଖ ଟୋକିଓ ଅଲମ୍ପିକ୍ସ ବାବଦରେ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ, କେଉଁ ଦେଶ କେତେ ପଦକ ହାସଲ କରିଛନ୍ତି ଆମେ ଆପଣଙ୍କୁ ପଏଣ୍ଟ ଟେବୁଲ ମଧ୍ୟ ଦେଖାଇବାକୁ ଚାହିଁବୁ। ଆଜି ନୂଆ ଜାତୀୟ ଶିକ୍ଷା ନୀତିର ବର୍ଷ ପୂର୍ତ୍ତି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଦେଶର ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ନୀତି ନିର୍ଦ୍ଧାରଣ, ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ ପ୍ରମୁଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଲଞ୍ଚ କରିବେ ମୋଦି, ଯାହାକି ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ପ୍ରବେଶ ଏବଂ ପ୍ରସ୍ଥାନ ବିକଳ୍ପ ପ୍ରଦାନ କରିବ। ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ 3 ମାସର ଖେଳଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତି ମଧ୍ୟ ଅନ୍ତର୍ଭୁକ୍ତ। ମାଧ୍ୟମିକ ସ୍ତରରେ ଏକ ବିଷୟ ଭାବରେ ଭାରତୀୟ ସଂକେତ ଭାଷା ନିଷ୍ଠା 2.0 ଆରମ୍ଭ ହେବ, ଯାହା ଏନ୍ସିଇଆର୍ଟି ଦ୍ୱାରା ପରିଚାଳିତ ଶିକ୍ଷକ ପ୍ରଶିକ୍ଷଣର ଏକୀକୃତ କାର୍ଯ୍ୟକ୍ରମ। ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଉତ୍ସର୍ଗୀକୃତ ଏକ ୱେବ୍ସାଇଟ୍ରେ ଲଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି। ସମୟକ ବ୍ରେକ୍ର ବ୍ରେକ୍ ପରେ ଫେରିବା ଆଉ କିଛି ଖବର ଦେଖିବା। କରୋନା ପରେ ଏବେ ରାଜଧାନୀବାସୀଙ୍କୁ ଡେଙ୍ଗୁ ଡରାଉଛି। ଭୁବନେଶ୍ୱରରୁ ପ୍ରତିଦିନ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ମୋଟ ରୋଗୀ ସଂଖ୍ୟା 453କୁ ବୃଦ୍ଧି ହୋଇଛି। ଏହାରି ମଧ୍ୟରେ ରାଜଧାନୀରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣେ ନାବାଳିକାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍ଥିତି ଅଣାର୍ଥ ହେବା ପରେ ନିଦ ଭାଙ୍ଗିଥିବା ବେଳେ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲିବା ସହିତ ଡେଙ୍ଗୁ ସର୍ବେକ୍ଷଣ ଜାରି ରଖିଛନ୍ତି। ଏହି ଟିମ୍ ମୋଟରେ 5000ରୁ ଉର୍ଦ୍ଧ୍ୱ ପରିବାରକୁ ଭେଟି ଡେଙ୍ଗୁ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହିପରି ରାଜଧାନୀରୁ ମୋଟ 501 ମଶା ବଂଶ ଚିହ୍ନଟ କରାଯାଇଥିବା ବେଳେ 1256 ସ୍ଥାନରେ ମଶା ବଢ଼ୁଥିବା ଉତ୍ସକୁ ନଷ୍ଟ କରାଯାଇଛି। ଅନ୍ୟପଟେ ଡେଙ୍ଗୁ ନେଇ ଗୋଷ୍ଠୀ ସ୍ତରରେ ଲୋକମାନଙ୍କୁ ସଚେତନତା କରିବାକୁ, ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି କରିବାକୁ ସ୍ୱାସ୍ଥ୍ୟ ବିଭାଗ ବିଚାର କରୁଥିବା ବେଳେ ଏହି ଟିମ୍ ଡେଙ୍ଗୁ ବିପକ୍ଷରେ ମୁକାବିଲା କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଡେଙ୍ଗୁ ମୁକାବିଲା କରିବାରେ ବିଏମ୍ସି ଫେଲ୍ ମାରିଛି। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ଭୁବନେଶ୍ୱର ବିଜେପି ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଅଚିହ୍ନା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଗଛରେ ଦୌଡ଼ିରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ।
राज्य समस्त मेडिकल कॉलेज खोलिबा पई प्रकाश पाइला विज्ञप्ति। स्वास्थ्य विभाग अतिरिक्त मुख्य शासन सचिव डीएमईटी को लिखिछन्ति चिट्ठी। समस्त थ्योरी क्लास पूर्व भली ऑनलाइन मोड रे हेबो, तेबे 50% छात्र छात्री को नै प्रैक्टिकल एवं क्लिनिकल क्लास सह परीक्षा हेबो। सामाजिक दूरता रखिबा बाध्यतामूलक, अभिभावकक लिखित अनुमति दाखल करिबा बाध्यतामूलक। प्रैक्टिकल एवं क्लिनिकल क्लास पूर्वरु थर्मल स्क्रीनिंग बाध्यतामूलक करा जायछि। टीका नेथिबा एवं टीका नै नथिबा छात्र छात्री को पृथक पृथक भाबे बसा जिवो। हॉस्टल एवं लाइब्रेरी पाई मध्य समान नियम लागू हेबो। कैंपस भितरे सामाजिक धार्मिक एवं क्रीडा कार्यक्रम मना करा जायछि। कोविड पॉजिटिव चिन्हट छात्र छात्री को परीक्षा हॉल ले बसबा पई अनुमति मिलिबो नाही। जुलाई 31 संध्या युक्त दुई विज्ञान और वाणिज्य रिजल्ट प्रकाश पाइब। परे कला और धंदामूलक परीक्षार फल प्रकाश पाइब। कला और धंदामूलक पाठ्यक्रम आवश्यक कागजपत्र जांच करिबारे अधिक समय आवश्यकता दृष्टि यार फल प्रकाशन त्वरित पदक्षेप ग्रहण करुमति लगी मान्यवर सुप्रीमकोर्ट निकट में परिषद पक्ष समय याचिका दाखल कर गणशिक्षा मंत्री समीर रंजन दास कहते कोर्ट निर्देश अनुजाई सरकारी परवर्ती निष्पत्ति ने सुप्रीमकोर्ट पूर्व निर्देश अनुजाई आम वाणिज्य और विज्ञान परीक्षा फल अगस्ट मास पूर्व बाहर करिछु। परीक्षा फल संतुष्ट नथिबा छात्र छात्री माने ऑफलाइन रे परीक्षा दे पारिबे बोली निष्पत्ति होछि। तास परीक्षार समस्त तथ्य वेबसाइट रे पाई पारिबे छात्र छात्री। जदियो अगस्ट सेकेंड विक रे बाहर करिबा पई आम निष्पत्ति करथुलु आम से प्रस्तुत होतलु किंतु माननीय उच्चतम न्यायालय जेहेतु निर्देश रहिला तेणु 31 जुलाई रे आम साइंस एवं कॉमर्स ए दुईटा को रिजल्ट बाहर करिबा संपर्क रे आम निष्पत्ति नेइचु एवं आर्ट्स जोटा को कला एवं आमर वोकेशनल सेगुडी को जेहेतु बाहरी पारि नाही तार जेहेतु तार टैबलेसन एवं अनेक प्रक्रिया सरीपारी ना सरवाक संभव हो पार ना समय लगुच तेना मान्यवर सुप्रीमकोर्ट जेहेतु निर्देश था 31 जुलाई भितर समस्त बोर्ड मैंने रिजल्ट बाहर आम तेणु गोटे टाइम पिटिशन मान्यवर सुप्रीमकोर्ट पाखे देचु आम आर्ट्स और वोकेशनल रिजल्ट परवर्त अवस्था बाहर करने जाऊँ। साइंस एवं कमर्स आम 31 जुलाई संध्यारे बाहर करने जाऊँ। आर्ट्स एवं वोकेशनल टे विलंब जेहेतु हूँ आम 31 जुलाई में बाहर करवा संभवपर होना तेणु आम गोटे टाइम पिटिशन मान्यवर उच्चतम न्यायालय पाखे आम देचु आम तर कौन रोचे निर्देश आम अपेक्षा कर कथा तो डे वन एक मान्यवर मुख्यमंत्री घोषणा कर सारी जे जो मैंने ये रेजल्ट सन्तुष्ट नए से मैंने आउ थे परीक्षा देवाई अफलाइन सुजोग दिहब जो दिन परीक्षा बातिल करागला से दिन मान्यवर मुख्यमंत्री एक कथा ऑलरेडी कही सारी तेनाली स्वाभाविक प्रक्रिय जो मैंने इतने असंतुष्ट रे जो मान फल बाहर संभवपर हो पार ना जा फल बाहर दिन जब जे कौन दृष्टिकोण कह फल बाहर संभवपर हो पार तेणु से निश्चित भाव में आउ थे अफलाइन परीक्षा देते। आसवा पाणीपाग संपर्कित खबर को राज्य में सक्रिय लघुचाप प्रभाव में विभिन्न स्थान में तुआकुतुआ वर्षा जारी रही आहरी तीन दिन जाए ओडिशा रे केतेक जिले में वर्षा होगा नहीं आंचलिक पाणीपाग केन्द्र आकलन कर आज 12 जिला को येलो वार्निंग जारी करा जाए। उत्तर ओडिशा सुंदरगढ़ मयूरभंज और केउंछर में प्रबल अति प्रबल वर्षा होबार संभावना रही है। देवगढ़ अनुगुल ढेंकानाल झारसुगुड़ा संबलपुर सोनपुर में केतेक स्थान में वर्षा हो पारे। सब जिलागुड़ी पाणीपाग विभाग पक्षर सतर्क सूचना जारी कर बंगोपसागर संलग्न जिला मानक मत्स्यजीवी मानक समुद्र मध्य पाणीपाग विभाग बारण कर चिन्मय साहू आम रिपोर्टर राम सदास दासक लाइव जोड़ी चिन्मयों ठार अपडेट नवा चिन्मय सकाळ देखुचंती पाग पूरा कोला रही आकाश मेघाच्छन्न रही राज्य तमाम जिले में वर्षा आरंभ होते दिन जाए बर्षिब कौन आसूची वेदर संपर्कित अपडेट
ନିହାତି ଭାବରେ ନିବେଦିତା, ଯଦି କହିବା ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଯାହାର ପ୍ରଭାବରେ ଜୁଲାଇ 30 ପର୍ଯ୍ୟନ୍ତ ବର୍ଷା ରହିବାର ଯାହା ସମ୍ଭାବନା ରହିଛି, ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କହିବା, ଯଦି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯଦି କହିବା କେନ୍ଦୁଝର, ବରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ଏବଂ ତା ସହିତ ଯଦି କହିବା ଯେଉଁ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି, ଏବଂ କଟକ, ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ ସାଧାରଣତଃ ବର୍ଷା ରହିବ ଏବଂ ପବନ ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ଆଶଙ୍କା କରୁଛି ପାଣିପାଗ ତରଫରୁ। ତେବେ ଚିନ୍ମୟୀ, ଆମେ ବିସ୍ତୃତ ଭାବେ ଆମ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ଜଣାଇବାକୁ ଚାହିଁବା, କେଉଁ କେଉଁ ଜିଲ୍ଲା ପାଇଁ କ'ଣ କ'ଣ ୱାର୍ଣ୍ଣିଂ ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁଠାରେ ସ୍ୱଳ୍ପ ହେବ, କେଉଁଠାରେ ମଧ୍ୟମ ହେବ, ମାନେ ସେଇଟା ଆମେ ଟିକିଏ ଜଣାଇବାକୁ ଚାହିଁବା। ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି। ଯଦି କହିବା ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି, ଏବଂ ଅନ୍ୟ ଯେଉଁ 12 ଜିଲ୍ଲାଗୁଡ଼ିକ ରହିଲା, ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ ଏବଂ ନୟାଗଡ଼, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ସାଧାରଣର ବର୍ଷା ରହିବ, ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଯେଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଗୁଡ଼ିକ ହେଉଛି ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି, ଏବଂ ପୁରା ଅପଡେଟ୍ଟା ଯାହା ରହିଛି ଆଜି ଦିନର ତାହା ଦିନ 2 ସୁଦ୍ଧା ଆସିଯିବ ନିବେଦିତ। ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ। ଆମ ରିପୋର୍ଟର ସିଧାସଳଖ ଆମକୁ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ସେଗୁଡ଼ିକ ମଧ୍ୟ ସେ ଆପଣଙ୍କୁ କହୁଥିଲେ। ତାରି ମଧ୍ୟରେ ଯଦି ଦେଖିବେ ଯେ ରାଜ୍ୟରେ ସକ୍ରିୟ ଯେଉଁ ରହିଛି ମୌସୁମୀ, ଅର୍ଥାତ୍ ଯେତିକି ଆକଳନ କରାଯାଉଥିଲା ବର୍ଷା, ହୁଏତ ସଠିକ୍ ପରିମାଣରେ ବର୍ଷା ହେବ, ବା ଯାହା ଅପଡେଟ୍ ଆସିବ ଆମେ ନିହାତି ଆପଣଙ୍କ ନିକଟରେ ଜଣାଇବୁ। 2 ସୁଦ୍ଧା ଆଜିର ଅପଡେଟ୍ ମଧ୍ୟ ଆସି ପହଞ୍ଚିବ। ସମୟ ଆଉ ଏକ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ଅର୍ଗସ ମହାପ୍ରଭାବ ଖବର ପ୍ରସାରଣ ପରେ ସମାଧାନ ହେଲା ବନବାସୀଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ମାଡ଼ ମାରିବା ସହ ଘର ଭାଙ୍ଗି ବିତାଡ଼ିତ କରିଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ 11 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ସାହାଜଖୋଲ ଘଞ୍ଚ ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି 6 ଦାବି ନେଇ ଆନ୍ଦୋଳନରେ ବସିଥିଲେ ଏହି ନିରୀହ ଆଦିବାସୀ ପରିବାର। ତେବେ ଶେଷରେ ଏମାନଙ୍କ ଦାବି ସମ୍ମୁଖରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଇଛି। ନିଜ ଜମିରେ ଚାଷ କରିବା ସହ ସେମାନଙ୍କୁ ଏଠାରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏନେଇ ନବରଙ୍ଗପୁରର ପୂର୍ବତନ ସାଂସଦଙ୍କ ସହ ଅନ୍ୟମାନେ ଜିଲ୍ଲା ପ୍ରଶାସନକୁ ଭେଟିଥିବା ବେଳେ ଏହି ପ୍ରତିଶ୍ରୁତି ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଭାଙ୍ଗିଯାଇଥିବା ଘର ସଜାଡ଼ିବାକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଏଥିସହିତ ଭତ୍ତା ପାଣି ଏବଂ ଡୁମର ପାଣି, ଗ୍ରାମବାସୀ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ ସମସ୍ତ ପୀଡ଼ିତ ପରିବାରଙ୍କୁ ଡାକିକିରି ବରିଷ୍ଠ ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାଙ୍କର ଭିଟା ମାଟିକୁ ଫେରିବେ। 5 ଦାବି ପୂର୍ଣ୍ଣ ହେଲା, ଆମକେ ଗୋଟେ ଦାବି ପୂର୍ଣ୍ଣ ନାଇଁ ହେଲା, ସେ ଜନ ଆମକେ ଅପକାଶ କରଲା, ସେ ମାର ଦର କରଲା, ସେ ତାକେ ବାନ୍ଧି ନେଉ, ତା ଗିରଫ କର। ସିଏ ତାଙ୍କର ସଂଘବଦ୍ଧ ଭାବରେ ଆକ୍ରମଣ କରିବା ତାଙ୍କ ବେଆଇନ ଅଟେ, ଏବଂ ସେ ଯେପରି ଭାବରେ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ 40 ପରିବାରକୁ ସେ ଆକ୍ରମଣ କରିକି ତାଙ୍କୁ ତାଙ୍କର ସର୍ବସ୍ୱ ଲୁଟି ନେଇଯାଇଛନ୍ତି, ଇଏ ଅକ୍ଷମଣୀୟ ଅପରାଧ। ଆଜି ଯେଉଁ ଆଲୋଚନା ହେଲା, ସେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ ହୋଇଥିଲା, ଏବଂ ସବ୍ କଲେକ୍ଟର ଧରମଗଡ଼ ଏବଂ ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ସେମାନେ ଫୁଲ୍ ଆସ୍ୟୁରାନ୍ସ ଦେଇଛନ୍ତି ଯେ ଏମାନଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ। ବୟସ ମାତ୍ର 4 ବର୍ଷ 4 ମାସ, ଆଉ ଏହି ବୟସରେ ମେଧା ଆଉ ଅସାଧାରଣତର ସ୍ମୃତି ଶକ୍ତି ବଳରେ ଅନେକ କଠିନ ପରିଶ୍ରମର ଚଟାପଟ ଉତ୍ତର ଦେଇ ଚକିତ କରାଉଛନ୍ତି ବ୍ରହ୍ମପୁର ନୀଳାଞ୍ଚଳ ନଗରର ଆରବ ପଟ୍ଟନାୟକ ଦାସ। ଶୂନ୍ୟସ୍ଥାନଠାରୁ ପୂରଣ କରି ଶୁଦ୍ଧ ବନାନ, ମୌଳିକ ଗଣିତଠାରୁ ସଠିକ୍ ଇଂରାଜୀ ଶବ୍ଦଗୁଡ଼ିକର ଆବୃତ୍ତି କରି ପାରୁଛନ୍ତି ସେ। ସେହିପରି 30 ଅଧିକ ରାଇମ୍ ତଥା ଓଲଟା ଗତିରେ 100 ଯାଏଁ ଶୀଘ୍ର ଓ ସ୍ପଷ୍ଟ ଉଚ୍ଚାରଣ କରି ସେ ନିକଟରେ ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବଲ୍ ସହ ଜମାଇଛନ୍ତି ଦୋସ୍ତି, ସବୁ କୁନି ପିଲାଙ୍କ ପରି ଆରବ ମଧ୍ୟ ଭଲ ପାଆନ୍ତି ଖେଳକୁ। ତେବେ ସେ ଟିକେ ନିଆରା, ଖେଳ ବ୍ୟତୀତ ସେ ଅନେକ କିଛି ଜାଣିବାର ଆଗ୍ରହ ରଖନ୍ତି।
ଯେଉଁ ବୟସରେ ଶିଶୁମାନେ ମାଙ୍କ ପଣତକାନିକୁ ଧରି ଅଧିକାଂଶ ସମୟ ବିତାଇ ଦେଇଥାନ୍ତି, ସେହି ବୟସରେ ଆରବ ମା ବାପାଙ୍କଠାରୁ ଭରପୁର ସ୍ନେହ ପାଇବା ସହିତ କେବେ ସାଙ୍ଗ ଭଳି ଏକାଠି କ୍ୟାରମ୍ ବୋର୍ଡ଼ ଖେଳନ୍ତି, ତ କେବେ ଲ୍ୟାପଟପ୍ର ପରଦା ଉପରୁ ବିଭିନ୍ନ ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଚିହ୍ନନ୍ତି। ଏସବୁ କରିବାକୁ ତାଙ୍କୁ କିଏ କହିନାହାନ୍ତି, ବରଂ ତାଙ୍କର ଆଗ୍ରହ ଦେଖି ପରିବାର ପକ୍ଷରୁ କରାଯାଇଛି ସହଯୋଗ। My name is Arav Das. My father's name is Siddharth Das. My mother's name is Baniya Patnayak. Arav ingraji re nijara parichiti dei paruchanti 7 12 12 mas sabu angagudikara kama anek sadharan gyanara nirbhul uttar kahi paruchanti। Tell me, how many days are there in a week? Sunday, Monday, Tuesday, Wednesday, Thursday, Friday, Saturday. ସମସ୍ତେ ତ 100 ଯାଏଁ କହିପାରିବେ, କିନ୍ତୁ ବ୍ରହ୍ମପୁର ନୀଳାଚଳ ନଗରର ଏହି 4 ବାଳକ ଆରବ 100 ଯାଏଁ ଓଲଟ ଭାବେ କ୍ଷିପ୍ର ଗତିରେ କହି ଅନେକଙ୍କୁ ତାଜୁବ କରିଦେଇଛନ୍ତି। ପୁଅର ଶିଖିବାର ଆଗ୍ରହ ଦେଖି ଆମେ କେବଳ ସାମାନ୍ୟ ସହଯୋଗ କରିଛୁ, ତାର ଶୈଶବ କିଭଳି ସୁରକ୍ଷିତ ରହିବ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇ ଚାପ ଦେଉନୁ ବୋଲି କହିଛନ୍ତି ଆରବଙ୍କ ପିତା ସିଦ୍ଧାର୍ଥ ଶଙ୍କର ଦାସ। We taste with our tongue, skin, we feel with our skin। ଯେତେବେଳେ ବର୍ଷେ ଦେଢ଼ ବର୍ଷ ହୋଇଥିଲା ସେତେବେଳୁ ତାକୁ ଆଇଡେଣ୍ଟିଫାଏ କଲୁଣି ଯେ ହଉ ସେ ଏମିତି ତା'ର ଇଣ୍ଟରେଷ୍ଟ ଏଇ ଲାଇନ୍ରେ, ମାନେ ଶିଖିବାର ନୂଆ ଜିନିଷ ଶିଖିବାର ଇଣ୍ଟରେଷ୍ଟ ଅଛି। ପ୍ରାୟ ଜେନେରାଲି ଛୋଟ ପିଲାଙ୍କ ପାଖରେ ସେ ଜିନିଷଟା ଥାଏ, ଆମକୁ ଟିକିଏ ଆଉ ଟିକିଏ ତାଙ୍କୁ ଗୋଟେ ଲେବୁଲ୍ ଆଗକୁ ଯାଇକି ତାଙ୍କୁ ପଛରେ ଲାଗିବାକୁ ପଡ଼େ। ମାନେ ଦିନରେ ଯେତେବେଳେ ତାଙ୍କୁ ସମୟ ହୁଏ ସେ ଟିକିଏ ଦେଖନ୍ତି, ମୁଁ ଟିକିଏ ଦେଖେ, କିନ୍ତୁ ଆମେ ତା ପିଲାଦିନଟାକୁ ବି ହଜେଇବାକୁ ଚାହୁଁନୁ, ତ ଦିନରେ ହାର୍ଡ଼ଲି ଅଧଘଣ୍ଟା ଘଣ୍ଟାଟେ ଦେଢ଼ ଘଣ୍ଟା ଟିକିଏ ସମୟ ଦେବାକୁ ପଡ଼େ ପିଲା ପାଇଁ। ଗୋଟିଏ ପଟେ ବାପା ଓ ଅନ୍ୟପଟେ ମା, ମଝିରେ ବେଶ ସୁନ୍ଦର ଲାଗୁଛି ଆରବ। ତାର ଢଳ ଢଳ ଆଖି କହୁଛି ଅନେକ କଥା। ତାର ହାତରେ ରହିଛି ପ୍ରଶସ୍ତିପତ୍ର ଓ ବେକରେ ମେଡାଲ। ଏହି ମେଡାଲଟି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ମିଳିଛି। ଏତେ କୁନି ବୟସରେ ଏଭଳି ସମ୍ମାନ ମିଳିଥିବାରୁ ସେ ଭାରି ଖୁସି। ତାକୁ ମିଠା ଖୁଆଇ ପିତାମାତା ତାର ସଫଳତାକୁ ଉତ୍ସାହିତ କରୁଛନ୍ତି। 4 4 ଶିଶୁ ଶୂନ୍ୟସ୍ଥାନ ପୂରଣଠାରୁ ଶୁଦ୍ଧ ବନାନ, ମୌଳିକ ଗଣିତଠାରୁ ସଠିକ୍ ଭାବେ ଇଂରାଜୀ ଶବ୍ଦଗୁଡ଼ିକର ଆବୃତ୍ତି ଏବଂ 30 ଅଧିକ ରାଇମ୍ ତଥା ଓଲଟା ଗତିରେ 100 ଯାଏଁ ଶୀଘ୍ର ଓ ସ୍ପଷ୍ଟ ଉଚ୍ଚାରଣ କରି ଏଭଳି ସମ୍ମାନର ଅଧିକାରୀ ହୋଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଆରବର ସଫଳତା କାମନା କରିଛନ୍ତି। ମା କହିଛନ୍ତି ପୁଅର ଏଭଳି ସ୍ମୃତି ଆଉ ମେଧାର ବିକାଶ ତାର ଆଗ୍ରହ ଯୋଗୁଁ ହିଁ ସମ୍ଭବ ହୋଇଛି। ସିଏ ମୋର ଦେନ୍ 30 ରାଇମ୍ସ ଜାଣିଛି। ତିନିଟା ଲାଙ୍ଗୁଏଜ୍ରେ ସେ କହିପାରେ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ, ତିନିଟା ଲାଙ୍ଗୁଏଜ୍ରେ ସେ ରାଇମ୍ସ କହିପାରେ। 1 to 100 ରିଭର୍ସରେ ସେ କହିବ, ଆଉ 1 to 1000 ଯାଏଁ ସ୍ପେଲିଂ ସହିତ ସେ କହିପାରେ, ଲେଖି ବି ପାରେ, ଡିକ୍ଟେସନ୍ ବି ଆପଣ କରିବେ ଯଦି ସେ ଲେଖିଦେଇପାରେ। LKGରେ ନୂଆ ନୂଆ ପାଠ ଆରମ୍ଭ କରୁଥିବା ଆରବ ଏମିତି ଚମତ୍କାରିତା କରୁଥାଉ, ଅର୍ଗସ୍ ପକ୍ଷରୁ ଆମର ଏତିକି ହିଁ କାମନା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପିତାବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍ କୁ ଏଡ଼ ସାରୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।